ବେଲଗୁଣ୍ଠାରେ ଜଗତଜନନୀ ମା ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ପାଇଁ ମହୋତ୍ସବର ଶୁଭାରମ୍ଭ। ଆଜି ହେଲା 151 କଳସ ଶୋଭାଯାତ୍ରା। ମନ୍ଦିର ମାଳିନୀ ବେଲଗୁଣ୍ଠା ସହରରେ ଜଗତଜନନୀ ମା ମହାଲକ୍ଷ୍ମୀଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେବାକୁ ଯାଉଛି। ଏହି ସହରରେ ଏହି ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୋଗଦେବେ ରାଜ୍ୟର ବିଶିଷ୍ଟ ପଣ୍ଡିତଗଣ। ଆଜି ଏହି ଅବସରରେ 151 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ସହରର ଶତାଧିକ ମହିଳା ଓ ପୁରୁଷ ଏହି ଯାତ୍ରାରେ ଉତ୍ସାହର ସହିତ ଯୋଗ ଦେଇ ବାସୁଦେବ ମନ୍ଦିର ତୁଠରୁ କଳସ ଯାତ୍ରା ଆରମ୍ଭ କରି ହାଟପଦା, ବେଲଗୁଣ୍ଠା, ପେଣ୍ଠସାହି, ବାଙ୍କବଜାର, ପଣ୍ଡାସାହି ଦେଇ ମନ୍ଦିର ନିକଟରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରତିଷ୍ଠାତା ଭାବେ ବିଶିଷ୍ଟ ଜଗନ୍ନାଥ ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଗ ଦେବାର ରହିଛି। ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ କାର୍ଯ୍ୟକ୍ରମକୁ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା, ରାମକୃଷ୍ଣ ପତି ଓ ରବୀନ୍ଦ୍ରନାଥ ରଥ ପରିଚାଳନା କରୁଛନ୍ତି। ମୁଖ୍ୟ କର୍ତ୍ତା ଭାବେ ବେଲଗୁଣ୍ଠାର ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର ଓ ତାଙ୍କ ସହଧର୍ମିଣୀ ଦାୟିତ୍ୱ ତୁଲାଉଥିବା ବେଳେ କମିଟି ମୁଖ୍ୟ ଚିଦାନନ୍ଦ ପାତ୍ର ଓ ରାଧାମୋହନ ଦାସ ପ୍ରମୁଖ ପରିଚାଳନା କରୁଛନ୍ତି। ବେଲଗୁଣ୍ଠା ନଗରପାଳ ଫିରୋଜ କୁମାର ସେଠୀଙ୍କ ସହିତ ସମସ୍ତ କାଉନସିଲର, ବେଲଗୁଣ୍ଠା ପ୍ରେସ୍ କ୍ଲବ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀ ସହଯୋଗ କରୁଛନ୍ତି। ପ୍ରେସ୍ କ୍ଲବ ଖବର, ବେଲଗୁଣ୍ଠା, ଗଞ୍ଜାମ।